ଭଉଣୀ ସହିତ ସମ୍ପର୍କ ରଖିବୁ ମୁଁ କହିବି। ଭାଇ ଆଗ ନାହିଁ ଗଲା ବୋଲି ତାକୁ ଖବରିଆ କରିଦେଲେ, ପୁଣି ଭାଉଜ ମନ ମାନେ ଛୁଆ ଯେତେବେଳେ ଟ୍ୟୁସନ ବନ୍ଦ ହେଲା, ପୁଣି ଭାଇ ଦୁଆର ଦୁଆର କି ଭଉଣୀ ଭାଙ୍ଗି। ତମେ ଯୋଉ ଝିଅର ବଳାତ୍କାର କେସ୍ କଥା କହୁଛ, କଥା ସତ ନା ସତ ନୁହଁ? ଆଜ୍ଞା ସତ। ଦୁଇ ସରପଞ୍ଚ ବସିକି ମତେ କୋଠରୀ ତାଙ୍କେ ରଖିବେ 10,000, ମତେ ଦଉଥିଲେ 5,000। ମୁଁ ତାଙ୍କ କଥାରେ ଅମାନିତ ହେଇକି ଆଇନର ଆଶ୍ରୟ ନେଲି। ସେମାନେ କହୁଛନ୍ତି ଆମ ଗାଁ କୋଠର କଥା ତୁ ମାନିନୁ, ଆମେ ତତେ ମାରିଦେବୁ। ତୁ ମହନଗଡ କେସ୍ ଆମେ ମାରିଦେବୁ। କି କେସ୍ ହେଇଥିଲା? ମୋ ଝିଅକୁ 5 ବର୍ଷ ହେଇଥିଲା, ସୋନାଲି ବାଡ଼ିରେ ମୋ ଝିଅ ତାକୁ ବଳାତ୍କାର କରିଥିଲେ 2016 ମସିହାରେ। ଏବେ ପୁଣି କ'ଣ ହେଉଛି? ଏବେ ଯେହେତୁ ସାକ୍ଷୀ ପ୍ରମାଣ ଚାଲିଛି ପୁଣି ଥରେ କୋର୍ଟରେ, ସେମାନେ ମୋତେ ଏବେ ପୁରା ଏବେ 2 ବର୍ଷ ହେଲା ଲାଗି ଲାଗିକି ମାନେ 5, 6, 8 ଥର ମାରିଲେଣି। ଗୋଟେ ଥର ଗାଡ଼ି ମରେଇଲେ, ଗୋଟେ ଥର ଗାଡ଼ି ମରେଇଲେ, ଗୋଟେ ଥର ମୋ ଦୁଆର ଉଠିଲି ମାଡ଼େଇଲେ, ତାପରେ ଆଉ ଗୋଟେ ଥର ମିଟିଂ ଉପରେ ଦୟାନିଧି ମୁଁ 307 ଲଗେଇଛି। ଜୁଲାଇ ମାସରେ ମୁଁ ରାତି 11ଟାରେ କାନ୍ଦିକି ଯାଇଥିଲି ତାଙ୍କ ପାଖକୁ। ହଁ ମୁଁ ଯିବି କାଲି, ମୋ ଭଉଣୀ ବାହାଘର ପରଦିନ ଯିବି କହିକି। ଏବେ କିଏ କିଏ ମାଇଲେ ତୁମକୁ? ତମେ ଯୋଉ ଝିଅର ବଳାତ୍କାର କେସ୍ କଥା କହୁଛ, କଥା ସତ ନା ସତ ନୁହଁ? ଆଜ୍ଞା ସତ। ଦୁଇ ସରପଞ୍ଚ ବସିକି ମତେ କୋଠରୀ ତାଙ୍କେ ରଖିବେ 10,000, ମତେ ଦଉଥିଲେ 5,000। ମୁଁ ତାଙ୍କ କଥାରେ ଅମାନିତ ହେଇକି ଆଇନର ଆଶ୍ରୟ ନେଲି। ସେମାନେ କହୁଛନ୍ତି ଆମ ଗାଁ କୋଠର କଥା ତୁ ମାନିନୁ, ଆମେ ତତେ ମାରିଦେବୁ। ମତେ 5 ବର୍ଷ ହେଲା ଏଭଳିଆ କରୁଛନ୍ତି। ପୁଣି ମୋ ଭାଇକି ବି ଏଭଳିଆ କରିଥିଲେ, ଭଉଣୀ ସହିତ ସମ୍ପର୍କ ରଖିବୁ ମୁଁ କହିବି। ଭାଇ ଆଗ ନାହିଁ ଗଲା ବୋଲି ତାକୁ ଖବରିଆ କରିଦେଲେ, ପୁଣି ଭାଉଜ ମନ ମାନେ ଛୁଆ ଯେତେବେଳେ ଟ୍ୟୁସନ ବନ୍ଦ ହେଲା, ପୁଣି ଭାଇ ଦୁଆର ଦୁଆର କି ଭଉଣୀ ଭାଙ୍ଗ ଆମେ କରିଦେଲୁ କି ବାରି ବଜାର ଆଇଜି ସତ୍ୟ।